কাকা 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 কইকিনি কাকাକୁ ଚମକେଇବୁ ନାହିଁ, ଡରେଇବୁ ନାହିଁ, ଧମକ ଦେଇକି ଡରେଇବାକୁ ଚେଷ୍ଟା କରିବୁ ନାହିଁ। ଏଠି କାକା ବିଚାର କରେ, କାକା ସବୁ ଏଇଠି କାକା ହିଁ କରେ। ମୋ ନାଁ ହେଲା ବିନ୍ଧାଣୀ କାକା। ଆଉ ବିନ୍ଧାଣୀ କାକା ଯାହାକୁ ଥରେ ବିନ୍ଧେ ସିଏ ଆଉ ତାର ବାଟ ଖୋଜି ପାଏନି। ମୋ ନାଁ ବିନ୍ଧାଣୀ କାକା। ଆରେ କ'ଣ ଟିକେ ଅଧିକା କହିଦେଲି କି? ହଁ ହଉ, ଯାହା ବି ହେଲେ କାକା ଟିକେ ଅଧିକା ହିଁ କହିବ ନା। ଅଧିକା ହିଁ କହିବ କାକା। ମୋ ନାଁ ବିନ୍ଧାଣୀ କାକା। କାକା ଏଠି ସବୁ କିଛି କରେ ମାନେ କାକା ହିଁ ସବୁ କହିବ। ମୁନା କ'ଣ ହେଇଛି କହ? କାହିଁକି କ'ଣ ପାଇଁ ଦୌଡ଼ି ଦୌଡ଼ି ଆସୁଛୁ? କାକା ଆମ ଏରିଆ ଭିତରେ କିଏ 2 ଜଣ ପଶି ଯାଇଛନ୍ତି। No, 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 no.